ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2025 ମସିହା ଡିସେମ୍ବର ମାସ 4 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1433 ସାଲ, ସ୍ୱାଧୀନ ଭାରତାବ୍ଦ 79 ବର୍ଷ, ମହିମାଦ 198 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ, ସୌରସ୍ୱ ମାର୍ଗଶିର ମାସ 19 ଦିନ, ଚାନ୍ଦ୍ରମତେ ମାର୍ଗଶିର ପୂର୍ଣ୍ଣିମା ତିଥି ଶେଷ ରାତ୍ରି 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 9 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 17 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 1 ମିନିଟ୍, ବୃଷ ଲଗ୍ନ 2 ଦଣ୍ଡ 58 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର 60 ଦଣ୍ଡ, କୃତିକା ନକ୍ଷତ୍ର ଦିବା 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରୋହିଣୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ, ଦିବା 1 ଘଣ୍ଟା 21 ମିନିଟ୍ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା 21 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଆମିଷ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 45 ମିନିଟ୍ ମଧ୍ୟେ, ଦିବା 2 ଘଣ୍ଟା 9 ମିନିଟ୍ ଗତେ ଅପରାହ୍ନ 3 ଘଣ୍ଟା 45 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 3 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 27 ମିନିଟ୍ ଗତେ 2 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 28 ମିନିଟ୍ ଗତେ 6 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାର ବେଳା ଅପରାହ୍ନ 3 ଘଣ୍ଟା 8 ମିନିଟ୍ ଗତେ 5 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 3 ମିନିଟ୍ ଗତେ 12 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ ଅପରାହ୍ନ 3 ଘଣ୍ଟା ମଧ୍ୟରେ। ଆଜି ବିଛା ରାଶିର ଘାତଚନ୍ଦ୍ର ଦିବା 1 ଘଣ୍ଟା 21 ମିନିଟ୍ ଗତେ ମକର ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଆପଣଙ୍କୁ କିଛି ବ୍ୟକ୍ତି ଅସହଯୋଗ କରୁଥିବା ସ୍ଥଳେ ଅନ୍ୟ କିଛି ବ୍ୟକ୍ତି ସହଯୋଗର ହାତ ବଢ଼ାଇ ଆପଣଙ୍କୁ ଉଚ୍ଚକୁ ଉଠାଇ ନେବେ। ବାଧା ଆସୁଥିବା ସ୍ଥାନରୁ ବିଳମ୍ବରେ ହେଉ ପଛେ ସଫଳତା ମିଳିବ। ଆପଣଙ୍କର ଉଦ୍ୟମ ଫଳପ୍ରଦ ହେବ। ଉତ୍ତର ଦିଗରୁ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଯୋଗାଯୋଗ କରି ଶୁଭ ଖବର ଦେବେ। ଆଗାମୀ ଦିନ ସକାଶେ ଆୟର ସନ୍ଧାନ ଦେବେ ଓ ଆପଣଙ୍କୁ ଯୋଗାଯୋଗର ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଗୋଚର କରୁଥିବାରୁ କିଛି ଶୁଭ ଫଳ ମିଳିବ। ଏହି ସମୟରେ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଖୁବ୍ ଧୁମଧାମରେ ଆନନ୍ଦ ଉତ୍ସବ ପାଳିବେ। ନିଜ ପାଖରେ ଅର୍ଥ ଥାଉ କି ନଥାଉ, ସ୍ୱାଦିଷ୍ଟ ଭୋଜନ କରି ନିଜେ ଭୋଜନ କରିବା ସହିତ ପରିବାର ଲୋକଙ୍କୁ ଖୁଆଇ ଆନନ୍ଦ ଅନୁଭବ କରିବେ। ଆଜି ଦିନରେ କଦାପି ନୂତନ ଗୃହ ଆରମ୍ଭ କରନ୍ତୁ ନାହିଁ। ଗୃହ ଆରମ୍ଭ କଲେ ତାହା ଅଧାରୁ ବନ୍ଦ ହୋଇପାରେ କିମ୍ବା କୌଣସି ଅଘଟଣ ଘଟିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ମନ ମଧ୍ୟରେ ଦୁଶ୍ଚିନ୍ତା ବଢ଼ିଯିବ। ଆପଣ ଯାହା ବି କରନ୍ତୁ, ତହିଁରେ ଖର୍ଚ୍ଚ ବ୍ୟତୀତ ଲାଭର ପ୍ରଶ୍ନ ଉଠୁନାହିଁ। ଏହି ଦ୍ୱାଦଶ ଚନ୍ଦ୍ରରେ ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ଆପଣ ହତାଶ ହୋଇଯିବେ। ସୁଖ ସନ୍ଧାନରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଶରୀର ଅସୁସ୍ଥ ହେବ। ବନ୍ଧୁବାନ୍ଧବ ଅଶାନ୍ତି ହେବେ। ଯାହା ହେଉଛି ହେଉ ଯାଉ ପଛେ, ମନରେ କିନ୍ତୁ ଧର୍ମ ଭାବନା ଜାଗ୍ରତ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ର ଓ ପଞ୍ଚମ ସ୍ଥାନରେ ରବି ଗୋଚର କରୁଥିବାରୁ ଆପଣଙ୍କୁ ରାଜଯୋଗ ଫଳ ମିଳିବ। ଆଜି ଆପଣ ନୂତନ ଅଳଙ୍କାର ବ୍ୟବହାର କରିବେ। ପରିବାର ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁଦିନରୁ ଯେଉଁ କାର୍ଯ୍ୟ ସକାଶେ ଅପେକ୍ଷା କରିଥିଲେ, ତାହା ଏହି ସମୟରେ ନିଶ୍ଚୟ ପୂରଣ ହେବ। କୌଣସି ଅଫିସରଙ୍କ ସାକ୍ଷାତ ପାଉନଥିଲେ, ଏବେ ତାଙ୍କ ସହିତ ସାକ୍ଷାତ ହେବ। ତାଙ୍କ ସହଯୋଗରେ ଆପଣ ବହୁ ନୂତନ କାମ ପାଇ ଉପକୃତ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଉଚ୍ଚତର ପାହ୍ୟାକୁ ଉନ୍ନୀତ ହେବେ। ଏହି ସମୟରେ ନୂତନ କର୍ମ ମଧ୍ୟ ମିଳିବ। ଯେକୌଣସି କାମ କରନ୍ତୁ, ତହିଁରେ ସଫଳତା ମିଳିବ। ଉପରିସ୍ଥ ଅଫିସରଙ୍କ ଠାରୁ ପ୍ରଶଂସାମାନ ମିଳିବ। ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କ କାର୍ଯ୍ୟ ଦେଖି ସାଥୀ କର୍ମଚାରୀମାନେ ଆପଣଙ୍କୁ ଅନୁକରଣ କରିବେ ଓ ସଫଳତାର ସୂତ୍ର ଶିକ୍ଷା କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତହିଁରେ ସଫଳତା ମିଳିବ। ବିଶେଷ କରି ଏହି ସମୟରେ ଜନମଙ୍ଗଳ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଜନହିତକର କାର୍ଯ୍ୟ କରି ଉଚ୍ଚ ପ୍ରଶଂସା ପାଇବେ। ଚତୁର୍ଦିଗରୁ ସମ୍ମାନ ମିଳିବ। ଖୁସିରେ ଦିନ କାଟିବେ। ଏହି ସମୟରେ ଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ପରିବାରର ଗୁରୁଜନମାନେ ଆଶୀର୍ବାଦ କରିବେ। ଦୈବୀ କୃପା ଠିକ୍ ସମୟରେ ମିଳିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅତି ଅଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ଆପଣ ଯେଉଁ ସ୍ଥାନକୁ ଯିବେ, ସେଠାରେ କଳହ ହେବ। ବିଭିନ୍ନ ପ୍ରକାର କ୍ଷତି ହୋଇ ଆପଣଙ୍କର ମଥା ବିଚଳିତ ହୋଇଯିବ। ରାସ୍ତାରେ ଯିବା ସମୟରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ସାବଧାନ ନ ରହିଲେ ଯାନବାହନ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଏହି ସମୟରେ ଆପଣଙ୍କୁ ଗରମ ଜ୍ୱର ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଅଶୁଭ ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ଆପଣ ଅପଦସ୍ଥ ହେବେ। ଆଜି ଆପଣଙ୍କର ବହୁ ପରିମାଣର ବ୍ୟୟ ହେବ। ଶରୀର ଅସୁସ୍ଥ ରହିବ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ମଧ୍ୟ ହୋଇପାରେ। ଆଜି ନିଜ ମନକୁ ଶାନ୍ତ ନ କଲେ ନିଜକୁ ନିଜେ ଦଣ୍ଡ ଦେଇ ହଇରାଣ ଓ ଲୋକହସା ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପରିବାର ମଧ୍ୟରେ ହସଖୁସିର ଉତ୍ତମ ବାତାବରଣ ଖେଳିଯିବ। ବିଗତ ଦିନମାନଙ୍କରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଫେଲ୍ ମାରିଥିଲେ। ଏବେ ଯେଉଁ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ଷଷ୍ଠ ଚନ୍ଦ୍ର ଆର୍ଥିକ ଦୃଷ୍ଟିରେ ଉନ୍ନତି ଆଣେ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ତହିଁରେ ଆଶାଠାରୁ ଅଧିକ ଆୟ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଜ୍ଞାନ ବହୁ ଗୁଣରେ ବଢ଼ିଯିବ। ମସ୍ତିଷ୍କ ଥଣ୍ଡା ରହିବା କାରଣରୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରିବେ। ବିଦ୍ୟାର୍ଥୀମାନେ ଯାହା ପାଠ ପଢ଼ିବେ, ତାହା ସବୁଦିନ ସକାଶେ ମନ ମଧ୍ୟରେ ଛାପି ହୋଇ ରହିଯିବ। ଏହି ସମୟରେ ପ୍ରବଳ କ୍ଷୁଧାଜାତ ହେବ। ଭଲ ଭଲ ଜିନିଷ ତଥା ଗରିଷ୍ଠ ଖାଦ୍ୟ ଖାଇ ପେଟ ରୋଗର ମୂଳଦୁଆ ପଡ଼ିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମର ବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଚତୁର୍ଥ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣ ଅର୍ଥ ସକାଶେ ବିକଳ ହୋଇ ଚତୁର୍ଦିଗ ଭ୍ରମଣ କରିବେ, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। କଥାରେ ଅଛି, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଆଜି ଆପଣ ଯାହା ବି କରନ୍ତୁ, ଖାଲି ଅର୍ଥହାନି ହେବା ଛଡ଼ା ଲାଭ ହେବାର ପ୍ରଶ୍ନ ଉଠୁନାହିଁ, ଯାହାଦ୍ୱାରା ମାନସିକ ଚାପରେ ଆପଣ ବିଚଳିତ ହୋଇଯିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅତି ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ବହୁ ଚେଷ୍ଟା କରି ବାରମ୍ବାର ବିଫଳ ହେଉଥିବା କାର୍ଯ୍ୟ ହଠାତ୍ ଆପଣଙ୍କ ସପକ୍ଷରେ ଯିବ। ବହୁ ଅର୍ଥର ମାଲିକ ଆପଣ ହୋଇପାରନ୍ତି। ପୂର୍ବରୁ ଖରାପ ଥିବା ସ୍ୱାସ୍ଥ୍ୟ ଏହି ସମୟରେ ମନର ବଳ ବୃଦ୍ଧି ପାଇଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବନ୍ଧୁବାନ୍ଧବ ଆପଣଙ୍କର ପ୍ରଶଂସା ଗାନ କରିବେ। ଉପରିସ୍ଥ ଅଫିସର ଆପଣଙ୍କ କାର୍ଯ୍ୟ ଦେଖି ଆପଣଙ୍କୁ ପୁରସ୍କୃତ କରିପାରନ୍ତି।